One more ଅଧୁରା ପ୍ରେମ କାହାଣୀ। ଗୋଟେ ଫଟୋ। ଅଧୁରା ପ୍ରେମ କାହାଣୀ। ଅଧୁରା ପ୍ରେମ କାହାଣୀ କହିବିନି ଗୋଟେ ବହୁତ ହି ଡିଫରେଣ୍ଟ ଷ୍ଟୋରି, ବଟ୍ କହିବି ଗୋଟେ ବହୁତ ହି ବଢ଼ିଆ ଷ୍ଟୋରି ଆପଣମାନେ ବହୁତ ଦିନ ପରେ ଦେଖିବାକୁ ପାଇବେ। ମୁଁ ମଣ୍ଟୁ ଭାଇ ସୂର୍ଯ୍ୟମାଇ ଗୋଟେ ଟ୍ରାଇଙ୍ଗଲ ଲଭ୍ ଷ୍ଟୋରି କହିଲେ କିଛି ଭୁଲ ହେବନି। ବହୁତ ହି ଭଲ ସବଜେକ୍ଟ, ବହୁତ ଭଲ କନସେପ୍ଟ, ବହୁତ ଭଲ ଷ୍ଟୋରି ଲାଇନ୍ ଆଣ୍ଡ ଗୀତ ତ ବହୁତ ହି ଅଧିକା ଭଲ ଅଛି। ଆଣ୍ଡ ସବୁକିଛି ପ୍ରପର୍ ଗୋଟେ ପ୍ଲାନିଂରେ ହେଉଛି। ଯେବେଠୁ ଆମର ଫଟୋସୁଟ୍ ହେଇଛି, ଏବେ ମୁହୂର୍ତ୍ତ ହେଲା, ଆଜିଠୁ ହିଁ ସୁଟ୍ ଷ୍ଟାର୍ଟ। ସୋ ବହୁତ ଆଶା ଅଛି ମୁଭି ପାଇଁକା ଆମ ତିନି ଜଣଙ୍କର ଆଣ୍ଡ ଡିରେକ୍ଟର ଧୁନା ଭାଇଙ୍କର। ବହୁତ ସାରା ଏଫର୍ଟ ଅଛି କି ମୁଭିଟାକୁ ପୁନଃ ଏମିତିଆ କରିବା, ସେମିତିଆ କରିବା। ବହୁତ ପ୍ରଡ୍ୟୁସର୍ସ ମାନେ ତ ଏକ୍ସଟ୍ରିମଲି ଭଲ। ମୁଁ ଜଷ୍ଟ ଆସିଲା ପରେ କାହାକୁ ଜଣେ କହୁଥିଲି କି ଏତେ ଭଲ ପ୍ରଡ୍ୟୁସର ବହୁତ ଦିନ ପରେ ଆମେମାନେ ଆଟଲିଷ୍ଟ ଦେଖିବାକୁ ପାଉଛୁ, ରଜତ ଭାଇ, ଜ୍ୟୋତି ଭାଇ। ସୋ ଏଇ ଯେଉଁ ଏତେ ଭଲ ସମସ୍ତେ ଅଛନ୍ତି, ଗୋଟେ ଫ୍ୟାମିଲି ପରିକି ମୋତେ ଫିଲ୍ ହେଉଛି। ଯେବେଠୁ ଫଟୋସୁଟ୍ ହେଇଥିଲା, ଏବେ ମୁହୂର୍ତ୍ତ ହେଲା। ସୋ ଗୋଟେ ଟେନସନ୍, ଯେଉଁ ମଣିଷ ଗୋଟେ ଟେନସନ୍ରେ ଆସେ କି ସୁଟ୍ ଅଛି, ଇଏ ଅଛି, ସିଏ ଅଛି, ସୋ ସେଇଟା ତ ଆଟଲିଷ୍ଟ ଲାଗୁନି। ନା ନା, ଷ୍ଟୋରି ମୌଳିକ କାହାଣୀ ତ କେବେ ମୁଁ କହିବିନି, ବଟ୍ ଯେମିତି କହିଲି କି ଡିଫରେଣ୍ଟ କହିବିନି, ବଟ୍ କହିବି କି ଗୋଟେ ବହୁତ ହି ବଢ଼ିଆ ଷ୍ଟୋରି ବହୁତ ଦିନ ପରେ ଗୋଟେ ଲୋକମାନେ ଦେଖିବାକୁ ପାଇବେ। ସେମିତି ଆମର କିଛି ବି ସିନ୍ ନାହିଁ କି ସବଜେକ୍ଟ ନାହିଁ କି ଫ୍ୟାମିଲି ଦେଖିପାରିବେନି। ଓଡ଼ିଆ ଫିଲ୍ମସ୍ ତ ଆମେମାନେ ନିଶ୍ଚିନ୍ତ ଚାହିଁବୁ କି ମୋ ଫ୍ୟାମିଲି ଦେଖୁ। ତ ମୋ ଫ୍ୟାମିଲି ଯଦି ଦେଖିବ, ତ ମୁଁ ଏକ୍ସପେକ୍ଟ କରିବି କି ସମସ୍ତଙ୍କ ଫ୍ୟାମିଲିଜ୍ ଦେଖନ୍ତୁ। ସୋ ବହୁତ ହି ଭଲ ଷ୍ଟୋରିଟା ଯେଉଁଟାକି ଫ୍ୟାମିଲି ଦେଖିବ, ଅଧୁରା ପ୍ରେମ କାହାଣୀ। ଏବେ ଆପଣମାନେ ମୋତେ ପଚାରିବେ କି ଆପଣଙ୍କ ପ୍ରେମ ଅଧୁରା ରହିଲା କି ସୂର୍ଯ୍ୟମୟୀର ପ୍ରେମ ଅଧୁରା ରହିଲା? ସେଇଟା ଆପଣମାନେ ଫିଲ୍ମ ଦେଖିଲା ପରେ ଜାଣିବେ କି କାହା ପ୍ରେମ ଅଧା ରହିଲା, କି ଦୁଇ ଜଣଙ୍କ ପ୍ରେମ ପୁରା ହେଲା, କି ଦୁଇ ଜଣଙ୍କ ପ୍ରେମ ଅଧା ରହିଲା। ବହୁତ ଖୁସି। ମାନେ କିଛି ଦିନ ତଳେ ଡିସ୍କସନ୍ ହେଇଥିଲା ଯେତେବେଳେ ଷ୍ଟୋରି ଆଉ ଗୋଟେ ନୂଆ ପ୍ରକାର କାହାଣୀ ଯେଉଁଟା ପ୍ରିୟ ଭାଇ ଲେଖିଥିଲେ, ମୁଁ ଶୁଣିଲା ପରେ ବହୁତ ମାନେ ଏକ୍ସାଇଟେଡ଼ ହେଇଯାଇଥିଲି। ଯାହା ହଉ, ବହୁତ ଦିନ ପରେ ଗୋଟେ ଭଲ କାହାଣୀରେ ଆକ୍ଟିଂ କରିବାର ସୁଯୋଗ ମିଳିଲା। ଆଉ ରଜଜ୍ୟୋତି ପ୍ରଡକ୍ସନ୍, ମା ଦୁର୍ଗା ରଜଜ୍ୟୋତି ପ୍ରଡକ୍ସନ୍ ମାନେ ସାର୍ କରୁଛନ୍ତି ଫିଲ୍ମ, ଦୁନା ଭାଇ, ବାବା ଭାଇ, ଗୋଟେ ବହୁତ ଭଲ ଟିମ୍ ଆଉ ବହୁତ ବଢ଼ିଆ ଷ୍ଟାରକାଷ୍ଟ। ଆଉ ମୋ ସହିତ ଯେଉଁମାନେ ସବୁ ଅଛନ୍ତି, ମାନେ ବହୁତ ମୋର ଫେଭରେଟ୍ ପୂନମ, ସୂର୍ଯ୍ୟମୟୀ, ବହୁତ ଭଲ ହିରୋଇନ୍ ଦୁଇ ଜଣ ମିଳିଛନ୍ତି। ଆଉ ଶ୍ରୀତମ ଭାଇ ଅଛନ୍ତି, ଅଶ୍ରୁ ଭାଇ ଅଛନ୍ତି, ଏମିତି ବହୁତ ପ୍ରଜ୍ଞା ଭାଇ ଅଛନ୍ତି, ଜୀବନ ଭାଇ ଅଛନ୍ତି। ତ ଗୋଟେ ବହୁତ ଭଲ ଟିମ୍ ସହିତ କାମ କରିବାର ମୋତେ ସୁଯୋଗ ମିଳିଛି, ମୁଁ ସେଥିପାଇଁ ବହୁତ ଖୁସି। ଏଇଟା ତ ବଢ଼ିଆ କୋଶ୍ଚିନ୍ଟେ, କିନ୍ତୁ ଏଇଟା ଏବେ ମୁଁ କହିପାରିବିନି। ଯେବେ ଫିଲ୍ମ ହଲ୍ରେ ରିଲିଜ୍ ହେବ, ଆପଣମାନେ ସମସ୍ତେ ଆସିକି, ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଟିକେଟ୍ କିଣିକି ଯେତେବେଳେ ଦେଖିବେ ତ ନିଶ୍ଚିନ୍ତ ଭାବରେ ଜାଣିପାରିବେ। ଆଉ ସମସ୍ତଙ୍କୁ ମୋର ଗୋଟେ ଅପିଲ୍ ରହିବ, ପ୍ଲିଜ୍ ସମସ୍ତେ ଓଡ଼ିଆ ଫିଲ୍ମ ଦେଖନ୍ତୁ, ଓଡ଼ିଆକୁ ଭଲ ପାଆନ୍ତୁ। ପବିତ୍ର ରଥଯାତ୍ରାରେ ମୁଁ ଓଡ଼ିଶାବାସୀଙ୍କୁ ଅଭିନନ୍ଦନ ଜଣାଉଛି। ମୁଁ ରଜତ ମହାପାତ୍ର ଏବଂ ଭାଇ ଅଛି ଜ୍ୟୋତିକିଶୋର ଦାସ, ପ୍ରଡ୍ୟୁସର ଅଧୁରା ପ୍ରେମ କାହାଣୀର। ଆମର ମା ଦୁର୍ଗା ରଜତୀ ପ୍ରଡକ୍ସନ୍ ବ୍ୟାନରରେ ଫାଷ୍ଟ ଓଡ଼ିଆ ଫିଲ୍ମ ଆମେ ଅଧୁରା ପ୍ରେମ କାହାଣୀ ଆଜି ମୁହୂର୍ତ୍ତ କଲୁ। ସୁଟିଂ ମଧ୍ୟ ଆଜି ଷ୍ଟାର୍ଟ କରୁଛୁ। ମୁଁ ଆଶା କରୁଛି ଓଡ଼ିଶାବାସୀ ଏହାକୁ ଉପଭୋଗ କରିବେ ଏବଂ କାହିଁକି ଅଧୁରା ହେଲା ଏ ପ୍ରେମ, ତାକୁ ନିହାତି ସେମାନେ ଆଇଡେଣ୍ଟିଫାଇ କରିବେ। ଏବଂ ଆଶା କରୁଛି ମୁଁ ଏ ଫିଲ୍ମ ନିହାତି ସୁପର ଡୁପର ହିଟ୍ ହେବ। ଏବଂ ଗୀତ ଗୁଡ଼ା ବହୁତ ସୁନ୍ଦର, ଆମର ମ୍ୟୁଜିକ୍ ଡାଇରେକ୍ଟର ବୈଦ୍ୟନାଥ ଦାସ ବୈଦ ଭାଇ କରିଛନ୍ତି। ତା ସାଙ୍ଗରେ ଆମର ବର୍ତ୍ତମାନ ଡାଇରେକ୍ଟର ଅଛନ୍ତି ନିରଞ୍ଜନ ବାରିକ, ଧୁନା ବାବୁ, କୋ ଡାଇରେକ୍ଟର ଆମର ଅଛନ୍ତି ବାବୁଦା, ଆଶୁତୋଷ ଦାସ ଏବଂ ଆମେ ଦୁଇ ଭାଇ ରଜତ ମହାପାତ୍ର ମୁଁ, ମୋ ଭାଇ ଜଣେ ଅଛି ଜ୍ୟୋତିକିଶୋର ଦାସ। এই ଫିଲ୍ମକୁ ଆମେ ନିହାତି ବହୁତ ଆଗକୁ ନେବୁ ଏବଂ ସବୁ ଓଡ଼ିଶାବାସୀଙ୍କୁ ଗୋଟେ ନୂଆ ଗୋଟେ ମୁଭି ଆମେ ଦେବୁ, ଯେଉଁ ମୁଭି ସମସ୍ତେ ଉପଭୋଗ କରିବେ। ଫ୍ୟାମିଲି ଡ୍ରାମା ଅଛି, ପ୍ରେମ ଅଛି, କାହାଣୀ କାହିଁକି ଅଧୁରା ହେଲା ସେଇଟା ବି ଟିପ୍ସ ଅଛି। ତେଣୁ ଫାଷ୍ଟ ତ ଯେତେ ଯୁବପିଢ଼ିକୁ ମୁଁ ଅନୁରୋଧ କରିବି, ସେମାନେ ନିହାତି ଦେଖିବେ ଏଇ ଫିଲ୍ମକୁ। କେମିତି ପ୍ରେମଟା ଅଧୁରା ନ ହେବ, ଏଇ ଟିପ୍ସ ନେଲା ମାନେ ସେ ଅଧୁରା କେବେ ବି ତାଙ୍କୁ ପ୍ରେମ ହେବ ନା। ଯଦି ଏଇଟା ଏଇ ଫିଲ୍ମ ସେ ଦେଖିକି ଟିପ୍ସ ଗୁଡ଼ାକୁ ସେମାନେ ଯଦି ଆଇଡେଣ୍ଟିଫାଇ କରିକି ସେମାନେ ଗ୍ରହଣ କଲେ, ତାହେଲେ ତାଙ୍କ ପ୍ରେମ କାହାଣୀ କେବେ ଅଧୁରା ହେବନି। 4.5 କୋଟି ଓଡ଼ିଶାବାସୀଙ୍କୁ ମୋର ପ୍ରାର୍ଥନା, ନିହାତି ଏଇ ଫିଲ୍ମକୁ ସମସ୍ତେ ହଲ୍କୁ ଯାଇକି ଉପଭୋଗ କରିବେ। ଏବଂ ଯୁବପିଢ଼ିକୁ ମୋର ତ ପୁରା ଡାଇରେକ୍ଟ ଡାଇରେକ୍ସନ୍, ଦେଖନ୍ତୁ, ପ୍ରେମ କେବେ ଅଧୁରା ହେବନି। ନିରଞ୍ଜନ ବାରିକ ଆଉ ଡାକ ନାଁ ଧୁନା। ମୁଁ ଏ ସିନେମାର ହେଉଛି ଚିତ୍ର ନିର୍ଦ୍ଦେଶନା। ଆମର ଟାଇଟଲ୍ ଅଛି ଅଧୁରା ପ୍ରେମ କାହାଣୀ। ଯେହେତୁ ଅଧୁରା ହେଇକି ସବୁ ଜିନିଷ ରହିଯାଉଛି, ଏଇଟା ପୂରଣ କରିବାକୁ ହେଲେ ଆମେ ନିଶ୍ଚୟ ଆମେ ହଲ୍କୁ ଗଲେ ନିଶ୍ଚୟ ସେ ସିନେମା ଦେଖିବାକୁ ଆଉ ସବୁ ଜିନିଷ ପୂରଣ କରିବୁ। ଲଭ୍ ବି ଅଛି ଆଉ ତା ସାଙ୍ଗରେ ବି ଅଧୁରା ବି ଅଛି। ଲଭ୍ଟା ଏମିତି ହେଇଛି ଯେ ବାଧ୍ୟ ହେଇକି ଅଧୁରା ହେଇଯାଉଛି ସେ ପ୍ରେମଟା। କଳାକାରକୁ ନେଇକି ଆଜିକା ଡେଟ୍ରେ କୌଣସି ସିନେମା ଛୋଟ ଶିଶୁ କଳାକାରକୁ ନେଇକି କରିନି। ଯେହେତୁ ଏଟା ଏମିତି କାହାଣୀ, ବାଧ୍ୟ ଆମେ ତିନୋଟି ଶିଶୁ କଳାକାରକୁ ନେଇକି ରଖିଛୁ। ଯେଉଁ ଶିଶୁ କଳାକାର ଭିନ୍ନ ଧରଣ କାହାଣୀ। ଏ କାହାଣୀ ଏମିତିକି ଆପଣ ଦେଖିଲା ପରେ ଜାଣିପାରିବେ କାହାଣୀର କ'ଣ ମର୍ଯ୍ୟାଦା, କ'ଣ ଏ କାହାଣୀ, ଏମିତିକି ବହୁତ କିଛି ତା ଭିତରେ ଘଟଣା ଘଟିଛି। ଆଉ ପାରିବାରିକ ସିନେମା, ସମସ୍ତେ ଫ୍ୟାମିଲି ଆସିକି ହଲ୍ରେ ଦେଖିପାରିବେ। ନିଶ୍ଚିତ ଭାବରେ କହିବି, ରଜତ ଜ୍ୟୋତି ପ୍ରଡକ୍ସନର ବହୁତ ସୁନ୍ଦର ସିନେମାଟା ଏବେ କରୁଛନ୍ତି, ଯେଉଁଟାକି ନିରଞ୍ଜନ ଆଉ ବାବୁଦା ଦୁଇ ଜଣ ନିର୍ଦ୍ଦେଶକ ଅଛନ୍ତି। କାହାଣୀ ମୋତେ ଯେତେବେଳେ ଶୁଣେଇଲେ, ବହୁତ ବଢ଼ିଆ ଲାଗିଲା। ଗୋଟେ ଭିନ୍ନ ରକମର କାହାଣୀ ହେଇଛି। ତେଣୁ ମୋର ଯେଉଁ ଚରିତ୍ରଟା ଭାରି ସସ୍ପେନ୍ସ ଟାଇପ୍ର ଚରିତ୍ର। ତେଣୁ ଏଇ ଯେଉଁ କାହାଣୀକୁ ଗତିପଥକୁ ପରିବର୍ତ୍ତନ କରିବା ପାଇଁ ଏ ଚରିତ୍ରଟିର ନିହାତି ଦରକାର। ତେଣୁ ମୋତେ ଯେତେବେଳେ କାହାଣୀ ଶୁଣେଇଲେ, ମୋତେ ବହୁତ ଭଲ ଲାଗିଲା ଏବଂ ୟାର ଚରିତ୍ର, ୟାର ପ୍ୟାଟର୍ନଟା ଗୋଟେ ଭିନ୍ନ ପ୍ରକାର। ତେଣୁ ଇଚ୍ଛା ଅଛି, ବହୁତ ଭଲ ସିନେମାଟେ ହେବ ଏବଂ ସବୁବେଳେ କହିଛି, କାହାଣୀ ଭଲ ହେଲେ ଦର୍ଶକ ମନକୁ ଛୁଇଁବ। ତେଣୁ ଚେଷ୍ଟା ଏବେକା ସମୟରେ କାହାଣୀ ଭଲ କରିକି ଦର୍ଶକମାନଙ୍କ ମନ ଜିତିବା ପାଇଁ।